ବର୍ତ୍ତମାନ କେନ୍ଦୁଝର ଯଦି କହିବା ହେଉଛି ଦିନ 10ଟା ବାଜି କି ମାନେ ଯଦି 10 ମିନିଟ୍ ହେଇଛି ବା ଦେଖିବାକୁ ଗଲେ କିନ୍ତୁ କେନ୍ଦୁଝର ବର୍ତ୍ତମାନ 32 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ହେଇସାରିଲାଣି, ଯେଉଁଟାକି ଏହାର କେବେ ଇତିହାସରେ ମଧ୍ୟ ହେଇନଥିଲା। କିନ୍ତୁ ହେଉଛି ଯେଉଁ ବାରମ୍ବାର ଯେଉଁ ଗଛ କଟା ଏବଂ ଜଙ୍ଗଲ ନଷ୍ଟ ଫଳରେ ଯେଉଁ ହେଉଛି ଖଣି ପାଇଁ ହେଉଛି ଜଙ୍ଗଲ ନଷ୍ଟ ହେଉଛି, ସେଥିପାଇଁ ହେଉଛି ଯେଉଁ ଉତ୍ତପ୍ତ ବଢ଼ିଯାଉଛି କେନ୍ଦୁଝରରେ ମଧ୍ୟ ହେଉଛି ସାରା ରାଜ୍ୟରେ ଯେମିତି ଯେଉଁଠି ତାପମାତ୍ରା ଜାଗା ହେଉଛି ଉତ୍ତପ୍ତ ଜାଗା ଯେମିତି ସେମିତି କେନ୍ଦୁଝରରେ ମଧ୍ୟ ପରିଲକ୍ଷିତ ହେଲାଣି କିଛି ବର୍ଷ ହେବ, ଯେ ହେଉଛି ଉତ୍ତପ୍ତ ଧୀରେ ଧୀରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। କିନ୍ତୁ ସେଇ ଅନୁପାତରେ ନା ପ୍ରଶାସନ ତରଫରୁ ହେଉଛି ଯେଉଁ ଆମର ଯେଉଁ ଜଙ୍ଗଲ ବିଭାଗ ତରଫରୁ ଗଛ ସେହି ଅନୁପାତରେ ସେହି ହାରରେ ଲଗାଯାଇପାରୁନାହିଁ କି ଜଙ୍ଗଲ ହେଉଛି ସୃଷ୍ଟି କରାଯାଇପାରୁନାହିଁ। ଏବଂ ଯଦି କହିବା କୌଣସି ପ୍ରଶାସନ ତରଫରୁ ଯେ ଏଇ ଯେଉଁ ତାପମାତ୍ରା ଯଦି ବଢ଼ି ବଢ଼ି ଚାଲିଛି ସେଥିପାଇଁ କିଛି ହେଉଛି ଯଦି ଲୋକଙ୍କ ପାଇଁ ଯଦି କିଛି ମାନେ ଆସୁ ଯେଉଁ ଇଏ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇନି, ଯେଉଁ ଜଳସେଚନ ଯେଉଁ କେନ୍ଦୁଝରରେ ଅଛି ଯେଉଁ ପାଣି ପିଇବା ପାଣି ଯେଉଁ ସପ୍ଲାଏ ହେଉଛି ସେଥିରେ ମଧ୍ୟ ହେଉଛି ଦେଖିବାକୁ ହେଉଛି ଅସୁବିଧା ଦେଖିବାକୁ ପଡ଼ୁଛି। ତେବେ ଆମ ଘଣ୍ଟେ ମଧ୍ୟ ହେଉଛି ଜିଲ୍ଲାବାସୀ ଅଛନ୍ତି, ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ ହେଉଛି ଏଇ ଯେଉଁ ତାପମାତ୍ରା ବଢ଼ି ଚାଲିଛି ବା ସେଇ ଅନୁପାତରେ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇପାରୁଛି ନା? ଦେଖନ୍ତୁ, ଆମର କେନ୍ଦୁଝର ଜିଲ୍ଲାଟା ସାରା କେନ୍ଦୁଝର ଜିଲ୍ଲାର କ୍ଲାଇମେଟ୍ ହେଲା ଆପଣଙ୍କର ରାଜ୍ୟରେ ଅନ୍ୟ ଜଳବାୟୁ ଅପେକ୍ଷା ଇଏ ଅଲଗା ଜଳବାୟୁ। ଏଠି ଆମର ହ୍ୟୁମିଡ଼ିଟି ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହେଇଛି ଯେ କେନ୍ଦୁଝର ଯେଉଁ ବର୍ଷା ଦିନେ ପଡ଼ିଗଲା ଥଣ୍ଡା ହେଲା, କିନ୍ତୁ ତାପରେ ହଠାତ୍ କି ଟେମ୍ପରେଚର୍ ବଢ଼ିକି ବର୍ତ୍ତମାନ ଆପଣ ଦେଖିଲା ବେଳକୁ 32 ଡିଗ୍ରୀ କ୍ରସ୍ କରିଗଲାଣି ସେ ଟେମ୍ପରେଚର୍ ସେଲସିୟସ୍। ତେଣୁ ଲୋକଙ୍କୁ ଏଇ ଯେଉଁ ହଠାତ୍ କି ପରିବର୍ତ୍ତିତ ପରିସ୍ଥିତି ବହୁତ ଭୀଷଣ ବାଧୁଛି। ଆପଣ ଦେଖନ୍ତୁ କେନ୍ଦୁଝରରେ, ଆପଣ କେନ୍ଦୁଝର ଜିଲ୍ଲାରେ ରାଜାମୁଣ୍ଡାରୁ ପାଣିକୋଇଲି ପର୍ଯ୍ୟନ୍ତ ରୋଡ଼୍, ଯେତେବେଳେ ପୁରୁଣା ରୋଡ଼୍ ଥିଲା ସିଙ୍ଗଲ ରୋଡ଼୍, ସେତେବେଳେ ଆପଣଙ୍କ ଆମ୍ବ ଗଛ ଥିଲା, ଏବେ ଆମ୍ବ ଗଛ ପରସ୍ପରକୁ ଲାଗିକି ରହୁଥିଲା, ଏତେ ଆମ୍ବ ଗଛ ଥିଲା ଯେ, କିନ୍ତୁ ତାକୁ ରାସ୍ତା ୱାଇଡ଼ନିଂ କରିବା ପାଇଁ ପୁରା ସମ୍ପୂର୍ଣ୍ଣ କାଟି ଦିଆଗଲା, ଧ୍ୱଂସ କରିଦିଆଗଲା। ଆଉ ତାପରେ ଏଠି ଖଣି ଖାଦାନ ଲବି ପାଇଁ, ଖଣି ଖାଦାନରେ ଯେଉଁ ଏକ୍ସେସ୍ ମାଇନିଂ ହେଉଛି, ଆପଣଙ୍କର ଲୁହାପଥର କ୍ରୋମାଇଟ୍ ମାଙ୍ଗାନିଜ୍ ଉଠୁଛି, ସେ ପାଇଁ ହଜାର ହଜାର ଟ୍ରକ୍ ଚାଲୁଛି। ତେଣୁ ତା'ର କ୍ଲାଇମେଟ୍କୁ ଇଏ ଚେଞ୍ଜ କରିବାର ମୁଖ୍ୟ ଦାୟୀ। ତାପରେ ବିଭିନ୍ନ ପ୍ରକାର ରୋଡ଼୍, କଳା କଳା ରୋଡ଼୍ ସବୁ ପିଚୁ ରୋଡ଼୍ କରା ହେଲା, ବାଇପାସ୍ ହେଲା, ବିଭିନ୍ନ ପ୍ରକାର ୱାଇଡ଼ନିଂ ହେଲା ରୋଡ଼୍ ହେଲା, ସିଏ ବି ଟେମ୍ପରେଚର୍ ବଢ଼ଉଛି। ତାପରେ ଗଛ ଯେମିତି ଲାଗିବା କଥା ଆପଣ ଯେଉଁ କହୁଛନ୍ତି, ଗଛ ବଡ଼ ବଡ଼ ଆମ୍ବ ଗଛ କାଟିକି ତା ଜାଗାରେ କନିଅର ଗଛ ଲଗା ହେଇଛି, ଆପଣ କନିଅର ଗଛ ଦେବ ଆପଣଙ୍କର ଉତ୍ତାପ ରକ୍ଷା କରିବ। ତେଣୁ ଇଏ କେଉଁଝର ସହର, ଆପଣଙ୍କ ମୁଖ୍ୟତଃ ମୁଁ କହିବି କେଉଁଝର ସହର, ଆପଣଙ୍କର ପୁରୁଣା ଆପଣ ପୁରୁଣା ବଜାର ପାଖରୁ ଆପଣ ଢେଙ୍କାପୁର ପାଖରୁ ମାଇନିଂ ସିଲୁଆ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ସେ ଥିଲା ଆପଣଙ୍କର ଆମ୍ବ ଅତୁଟା, ବିରାଟ ବିରାଟ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ କାଟିକି ଧ୍ୱଂସ କରିଦିଆ ହିଁ ଧ୍ୱଂସ କରୁଛି। ଆଉ ଯେଉଁଥିପାଇଁ ଇଏ ପ୍ରଚଣ୍ଡ ରୌଦ୍ର ତାପରୁ ବଞ୍ଚିବା ମୁସ୍କିଲ ହୋଇପଡୁଛି, ଏବଂ ସକାଳୁ ମଧ୍ୟ 9 ବାଜୁଣୁ ବା 8:30 ରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଆଉ ରୌଦ୍ର ତାପ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏଇଭଳି ଭାବରେ ବଢ଼ିବ, ତେଣୁ ଅତି ଆବଶ୍ୟକ ନଥିଲେ ବାହାରକୁ ନ ଆସିବା ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।